সাবসক্রাইব করু এবার আমার চ্যানেল করুন বেলাইকন কু যাওয়ার ল্যাটেস্ট ভিডিওর নোটিফিকেসন আপন মানুষ সর্বপ্রথমে মিলে যাব নমস্কার বন্ধুগণ বন্ধুগণ আপন মান ইউট্যুব চ্যানেল স্বাগত বন্ধুগণ আজ আমি আপন মান নিয়ে আসিছু সিংহ রাশি ব্যক্তিবিশেষ আগামী তিন দিন সম্পূর্ণ রাশিফল বিষয়ে আগামী তিন দিন আপনার কিপর প্লানিং করবে

ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ତ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ତିନି ଦିନ ଯଦି ସବୁଠାରୁ ପ୍ରଥମେ ଆପଣ କହିବା ତ କ'ଣ ଏ ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଫ୍ରେଣ୍ଡସ୍ ଏ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତି କାଫି ଅନୁକୂଳ ରହିବାକୁ ଯାଉଛି ଆର୍ଥିକ ଲାଭ ପାଇଁ ଆପଣଙ୍କୁ ଭଲ ମଉକା ଏ ଦିନରେ ପ୍ରାପ୍ତ ହେବ ବ୍ୟବସାୟିକ ସମ୍ବନ୍ଧିତ ସ୍ଥିତି ବାହାର ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଯଦି କହିବା ବହୁତ ଭଲ ଲାଭପ୍ରାପ୍ତି ହେବାର ସ୍ଥିତି ରହିଛି ଆପଣ ବାହାରରୁ କାମ କାର୍ଯ୍ୟକୁ ନେଇ କିଛି ଯାତ୍ରା ହୋଇପାରେ ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ଭାବରେ ସାବ୍ୟସ୍ତ ହେବ ତା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏ ଦିନରେ ଅନୁକୂଳ ପରିଣାମ ମଧ୍ୟ ପ୍ରାପ୍ତ ହେବ ଉଚ୍ଚଶିକ୍ଷା ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଭଲ ଲାଭ ମଧ୍ୟ ଏ ଦିନରେ ପ୍ରାପ୍ତ ହେବ ଆପଣଙ୍କ ଜ୍ଞାନରେ ବୃଦ୍ଧି ହେବ ଏବଂ ବରିଷ୍ଠ ତଥା ଗଣମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ପ୍ରଶଂସା ପ୍ରାପ୍ତ ହେବ କାମ କାର୍ଯ୍ୟରେ ଯଦି କହିବା ଆପଣ ବୁଦ୍ଧି ମଧ୍ୟ କାମ କାର୍ଯ୍ୟରେ ହୋଇପାରିବ ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ବହୁତ ଭଲ ସାବ୍ୟସ୍ତ ହେବ ପୁରା ପରିବାରରେ ଆପଣ ସମସ୍ତେ କାଫି ଜୋସ୍ ନଜର ଆସିବେ ଘର ପରିବାରରେ ହର୍ଷ ଉଲ୍ଲାସର ମାହୋଲ ରହିବ ତା ସହିତ ଏ ସମୟରେ ଆପଣ କୌଣସି ପ୍ରପର୍ଟି ପାଇଁ ମଧ୍ୟ ବିଚାର କରିପାରନ୍ତି ଏବଂ ଯଦି କହିବା ଆପଣ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି ଧନ ଧାନ ଅଚଳ ସମ୍ପତ୍ତି ପ୍ରାପ୍ତି ଦୃଷ୍ଟିରୁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ଦିନ ରହିବ ତା ସହିତ ଯଦି କହିବା ଏ ଦିନର ସମୟରେ ଆପଣଙ୍କର ମଉଜ ମଜଲିସ୍ ଏବଂ ଦିନ ଆନନ୍ଦଭରା ରହିବ କାରଣ ଆପଣ ଜୀବନ ସମ୍ପୂର୍ଣ୍ଣ ଭାବରେ ଜିଇ ନେବେ ତା ସହିତ ଆପଣଙ୍କର ମନୋବଳ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ପ୍ରତିପୂର୍ଣ୍ଣ ରୂପରେ ସମର୍ପଣ ଭାବ ଆପଣଙ୍କ ପାଇଁ ନେଇକରି ଆସିବ ଓ ନୂଆ ନୂଆ ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହେବ ଆପଣଙ୍କର ଟିକିଏ ପରିଶ୍ରମ ଆପଣଙ୍କୁ ଭରପୁର ଫଳ ଏ ଦିନରେ ପ୍ରାପ୍ତ କରିବ ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ ସେଥିପାଇଁ ଆପଣ ସମୟର ସଦୁପଯୋଗ କରନ୍ତୁ କାରଣ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରେ ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ମିଳିବ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ପରିବାରର ମାହୋଲ ଖରାପ ହେବାର ସମ୍ଭାବନା ମଧ୍ୟ ବନୁଛି ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇ ରଖିବା ପାଇଁ ଜଣେ ଆଉ ଜଣଙ୍କର ସମ୍ପର୍କକୁ ନିବିଡ଼ କରି ରଖିବାର ଆବଶ୍ୟକତା ରହିଛି ପରାକ୍ରମ ବ୍ୟକ୍ତି ହେବା କାରଣରୁ ଆପଣ ଜିମ୍ଦାରୀ ମଧ୍ୟ ଅଟନ୍ତି ସେଥିପାଇଁ ଆପଣ ଆପଣଙ୍କ ଘର ପରିବାର ପ୍ରତି ଭଲ ଭାବନା ରଖି ଜଣେ ଆଉ ଜଣଙ୍କୁ ଯୋଡ଼ିକରି ରଖିବା ପାଇଁ ପ୍ରୟାସ କରନ୍ତୁ ଏହା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟସ୍ଥଳକୁ ନେଇ କିଛି ଅସନ୍ତୁଷ୍ଟିକର ଭାର ମଧ୍ୟ ରହିପାରେ କାରଣ ଆପଣ ଯେତେ ପରିଶ୍ରମ କରିବେ କି ଆପଣଙ୍କୁ ଲାଗିବ ଆପଣଙ୍କୁ ସେତିକି ପରିଣାମ ମିଳୁନାହିଁ ସେଥିପାଇଁ ଆପଣ କିଛି ସମୟ ପର୍ଯ୍ୟନ୍ତ ନିଜକୁ ଦୁଃଖ ଭରା ଅନୁଭବ ମଧ୍ୟ କରିବେ ଏହା ସହିତ ଯଦି କହିବା ଭୁଲ ଲୋକଙ୍କ ସମ୍ପର୍କରେ ତଥା ଭୁଲ ସଙ୍ଗତିରେ ଦୂର ରହିବାର ଆପଣ ପ୍ରୟାସ ମଧ୍ୟ କରିପାରନ୍ତି ଅନ୍ୟଥା କୌଣସି ପ୍ରକାରର ଆର୍ଥିକ ସମସ୍ୟାର ସାମ୍ନା କରିବା ପାଇଁ ମଧ୍ୟ ପଡ଼ିପାରେ ମାନସିକ ଅଶାନ୍ତି ସହିତ କାର୍ଯ୍ୟ ବ୍ୟବସାୟରେ ବ୍ୟବଧାନ ଆପଣଙ୍କର ଉତ୍ପନ୍ନ ମଧ୍ୟ ହେବ ମନରେ ଚିଡ଼ ଚିଡ଼ା ତଥା ଅସୁବିଧା କାରଣରୁ କାର୍ଯ୍ୟ ଯୋଜନାରେ ବାଧା ମଧ୍ୟ ଉତ୍ପନ୍ନ ହୋଇପାରେ ତେଣୁ ସାବଧାନ ରଖିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ ଅଟେ ଏହା ସହିତ ଯଦି କହିବା ଆପଣଙ୍କର ସ୍ୱଭାବ ଆପଣଙ୍କ ପାଇଁ କିଛି ଅସୁବିଧା ମଧ୍ୟ ଉତ୍ପନ୍ନ କରିପାରେ ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ସେମାନଙ୍କ ପାଇଁ ଅସୁବିଧା ମଧ୍ୟ ଆଣିପାରେ ସେଥିପାଇଁ ନିଜ ସ୍ୱଭାବରେ ଆପଣ ଟିକିଏ ସୁଧାରତା ଆଣନ୍ତୁ ପିତାଙ୍କ ସମ୍ମାନ କରନ୍ତୁ କିଛି ମତଭେଦ ଉତ୍ପନ୍ନ ହୋଇପାରେ ତେଣୁ ସାବଧାନ ରୁହନ୍ତୁ ଏହା ସହିତ ଆପଣ ତରତର ହୋଇ କୌଣସି ବି ନିର୍ଣ୍ଣୟ ଦିନ ନିଅନ୍ତୁ ନାହିଁ ଆପଣ ସବୁ ଜିନିଷକୁ ଯଦି ନ ପରଖିବେ ତ ଆପଣଙ୍କୁ ହିଁ ନୁକସାନ ହେବ ତା ସହିତ ଆପଣ ଅଚାନକ ଯାତ୍ରା କାରଣରୁ ଆପଣଙ୍କୁ ଯଦି କହିବା ଚିନ୍ତାର ଶିକାର ମଧ୍ୟ ହୋଇପାରେ ଉଦ୍ଧାର ମାଗୁଥିବା ଲୋକ ନଜରଅନ୍ଦାଜ କରନ୍ତୁ ମତଭେଦର ଗୋଟେ ଲମ୍ବା ସ୍ଥିତି ଆପଣଙ୍କ ପାଇଁ ବନୁଛି ଯେଉଁ କାରଣ ପାଇଁ ସାମଞ୍ଜସ୍ୟରେ ବହୁତ ସ୍ଥିତି ବଦଳିବ ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଦାମ୍ପତ୍ୟ ଜୀବନ ପାଇଁ ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ ତା ସହିତ ପ୍ରେମ ମାମଲା ପାଇଁ ମଧ୍ୟ ଏ ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ଭରା ରହିବ ବିବାଦରେ ଆପଣ ଦୂରେଇ ରହିବେ କାହାର କହିବା ଦ୍ୱାରା କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ ଆପଣଙ୍କୁ ଆପଣଙ୍କ ନିଜ ଉପରେ ଭରସା ରଖିବାର ଅଛି ନଚେତ୍ ଯଦି କହିବା ତ ଆପଣ ଆପଣଙ୍କ ପ୍ରେମୀ ପ୍ରେମିକାଙ୍କ ଉପରେ ଭରସା ରଖନ୍ତୁ ଜଣେ ଆଉ ଜଣଙ୍କ ସହ ପ୍ରେମରେ ରୁହନ୍ତୁ କାରଣ ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି ଏ ଦିନର ଅବଶ୍ୟ ହିଁ ଆପଣ ଲାଭ ଉଠାନ୍ତୁ ତା ସହିତ ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିଅର କିପରି ରହିବ ଆପଣ ନିଜର ଯୋଜନାକୁ କାହା ଆଗରେ ଅଧିକ ଜାହିର କରନ୍ତୁ ନାହିଁ ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅଧିକ ଫାଇଦା ପ୍ରାପ୍ତି କରିବ ଏ ସମୟରେ କେଉଁଠୁ ବି ଆପଣଙ୍କୁ ଅଚାନକ ଲାଭ ଆଉ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି ବାସ୍ ଆପଣଙ୍କୁ ଆପଣଙ୍କ ନିର୍ଣ୍ଣୟକୁ ମାନ୍ୟତା ଦେବାର ଆବଶ୍ୟକତା ରହିଛି ପବ୍ଲିକ୍ ଡିଲିଂ ସମୟରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ପ୍ରାପ୍ତି ହେବ ତା'ସହିତ ବ୍ୟବସାୟିକ କ୍ଷେତ୍ରରେ ସ୍ଥିତି ମଧ୍ୟ ଆପଣଙ୍କର ବଦଳିବ ତା ସହିତ କାର୍ଯ୍ୟ ଆପଣଙ୍କର ସବୁ ସ୍ଥିତିରେ ବଦଳିବ କାରବାରରେ ଯୋଜନା ମଧ୍ୟ ଆପଣଙ୍କର ବନିପାରେ ଯାହା ଆପଣଙ୍କ ପାଇଁ ଲାଭଦାୟକ ଭରା ସାବ୍ୟସ୍ତ ହେବ ଏହା ସହିତ ଆପଣଙ୍କୁ ପଇସା ଲେଣ ଦେଣରେ ବଡ଼ ସାବଧାନ ରଖିବାର ଆବଶ୍ୟକତା ରହିଛି ପ୍ରପର୍ଟିରେ ଇନଭେଷ୍ଟ ମଧ୍ୟ କରିପାରନ୍ତି ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସାବ୍ୟସ୍ତ ହେବ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ବେଷ୍ଟ ଭରା ଦିନ ରହିବ ଚାକିରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ସମୃଦ୍ଧ ବନିକରି ରହିବ କିନ୍ତୁ ଶୁଭାଶୁଭ ଗ୍ରହଙ୍କ ସ୍ଥିତି କାରଣରୁ ଆପଣଙ୍କୁ ସକାରାତ୍ମକ ସହ ନକାରାତ୍ମକ ଦୁଇଟିଯାକ ପରିଣାମ ଦେଖିବା ପାଇଁ ମିଳିବ ତା ସହିତ ଯଦି କହିବା ଶରୀର ସହିତ ମାନସିକ ସ୍ୱାସ୍ଥ୍ୟ ରହିବା ଆପଣଙ୍କୁ ଅଧିକ ଆବଶ୍ୟକତା ମଧ୍ୟ ରହିଛି ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ରଖିବାର ଅଛି ତା ସହିତ ନିଜର ଖାଦ୍ୟପେୟ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ କାରଣ ଆପଣଙ୍କୁ ପେଟ ସମ୍ବନ୍ଧିତ କିଛି ସମସ୍ୟା ଆସିପାରେ ତେଣୁ ଆପଣ ଟିକିଏ ସାବଧାନ ହୁଅନ୍ତୁ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ସୁସ୍ଥ ରୁହନ୍ତୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଧନ୍ୟବାଦ